ଆମେ ତମ ଗାଁକୁ ଯେତେବେଳେ ଆସିଲୁ ଗାଁର ରାସ୍ତା ଦେଖିଲୁ, ଏକ ତ ରାସ୍ତା ଭଲ ନାହିଁ, ଦୁଇରେ ଯେଉଁ ଭଙ୍ଗା ପୋଲ, କେମିତି ଯିବା ଆସିବା କରୁଛନ୍ତି ସେଠି ତ ମାନେ ଡର ଲାଗୁଛି ଯିବା ଆସିବା ପାଇଁ। ଆମେ ସେମିତି ଏକା ଏ ଗାଁର ଅବସ୍ଥା ତ ଦେଖୁଛ, ଏ ରାସ୍ତା ପୁରା ପୁରା ଖତର୍ଚ୍ଚ ପୁରା ହେଇଛି, ଆମେ ଭଲରେ ଯାଇପାରୁନାହିଁ। ଆମେ ତ ଯାଇ ଆମେ ଯାହା ହେଲେ ବି ଟିକେ ହେଲେ ବି ବଡ଼ ହେଇଛୁ, ଏବେ ଯିଏ ମନେ କି ଆମେ ତ ଆମେ ହେଲା 15-20 ବର୍ଷ ହେଲାନି, ଛୋଟରୁ ବଡ଼ ହେଲୁନି, ହେଲେ ବି ଆମର ଗାଁ ଏ ଅବସ୍ଥାରେ ଏକା ଅଛି। ସବୁବେଳେ ଖାଲି କହୁଛନ୍ତି ନାଇଁ ଏ ବର୍ଷ ଏମିତି କରିଦେବୁ ସେମିତି କରିଦେବୁ, ହେଲେ କେବେ ବି କିଛି କରୁନାହିଁ। ଆମର ସେଣ୍ଟର ଛୁଆମାନେ ଯେତେ ଯାଉଛନ୍ତି ସେମାନେ ବହୁତ କଷ୍ଟରେ ଯାଉଛନ୍ତି, କିଏ ଯାଉଛନ୍ତି କିଏ ନାହିଁ, ସେଣ୍ଟରରେ ସେମିତିରେ ବି ଏମିତି ରାନ୍ଧିକି କେବେ ଆଣିଦେଉଛନ୍ତି। ତ ବର୍ଷା ଦିନରେ ତ ଯାଇପାରିବି ନା, ଛୋଟ ଛୋଟ ଛୁଆ ସେମାନଙ୍କୁ ଆଣିଦେବେ ତ ନହେଲେ ସେ ଚାଉଳ ଯାକ ବି ବିକିକି ଖାଇ ବି ଦେଉଛନ୍ତି, କ'ଣ କରୁଛନ୍ତି, କିଏ ତ ସ୍କୁଲ ବି ଭଲରେ ଯାଇପାରୁନାହିଁ କି ସେଣ୍ଟର ବି ନାହିଁ। ମାଆ ମାନେ କେତେ ସବୁଦିନ ନିଜ କାମ ଛାଡ଼ିକି କେମିତି ଛୁଆମାନଙ୍କୁ ନେଇଯିବି ସେଣ୍ଟରକୁ, ସେଥିପାଇଁ ବହୁତ ଅସୁବିଧାରେ ଅଛି। ସେଣ୍ଟର ଛୁଆମାନେ ବି ଅସୁବିଧା ହେଉଛେ, ସ୍କୁଲ ଛୁଆମାନେ ବି ଅସୁବିଧା ହେଉଛେ, ଆମେ ବି ଅସୁବିଧା ହେଉଛୁ। କାହିଁକି ଆମେ ତ ଲଙ୍କା ଅର୍ଡ଼ର ନଗଲେ ଆମେ ଚଳିବୁ ନାହିଁ, କାରଣ ଆମର ଲଙ୍କା ଅର୍ଡ଼ର ପଞ୍ଚାୟତ ତୁମୁଡ଼ିବନ୍ଦ ବ୍ଲକ, ବ୍ଲକରେ ନଗଲେ ବି ହେବ ନାହିଁ, ବ୍ଲକ ଆଉ ପଞ୍ଚାୟତ ତ ନିହାତି ଯିବାକୁ ପଡ଼ିବ। ଯେମିତି ଯାହା ହେଲେ ମାନେ ଏଇ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ମାଆମାନେ ହେଲା, ବୟସ୍କ ମାଆମାନେ, ମାଉସୀ ମାନେ, ବୟସ୍କ ମଉସା ମାନେ, ଏମାନଙ୍କର ଏମାନଙ୍କୁ ତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ ଅସୁବିଧା ହେଉଛନ୍ତି, ସେମାନେ ବହୁତ ଗୁଲଗୁଲାରେ, ସେମାନେ ତ ସେମିତିରେ ବି ବସ୍ ତ ଆମ ପାଖରେ ବସ୍ ବି ନାହିଁ, ବସ୍ ଯିବାକୁ ହେଲେ 2-3 କିଲୋମିଟର, ସେଠି ଯଦି 6ଟାରୁ ଉଠିବୁ, ଆମେ କେଉଁଠି ତୁମୁଡ଼ିବନ୍ଦ ଯିବୁ ବୋଲେ ରାତି 4ଟାରୁ ଉଠୁଛୁ, ଉଠିକି ଗାଧେଇବୁ, ଇଏ କିଛି ଖାଇନଥିବୁ, ସେମିତି ଯାଇକି ଗଲାବେଳେ କେତେବେଳେ ବସ୍ ଫେଲ୍ ହେଇଯାଇଥିବ, ଯଦି ଯିବୁ ବି ବୋଲେ ବସ୍ ଫେଲ୍ ହେଇଗଲେ ଆଉ କ'ଣ କରିବୁ, ଫେରିବୁ, ସେଦିନର କାମ ବି ଘର କାମ ବି ଗଲା, ସେଠି କାମ ବି ଗଲା, ସେମିତି ହେଇକି ସେ ତୁମୁଡ଼ି ବନ୍ଦରେ ଯାଇ ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ବସ୍ ଆମର ଲଙ୍କା ରାସ୍ତା ତ ଦେଖୁଛନ୍ତି କେମିତି ହେଇଛି, କେବେ ଯଦି ବସ୍ ଯଦି ଇଏ ହେଇଗଲା ବୋଲେ ବି ସବୁ ଯେତେ ବସ୍ ବସିଥିବେ ସମସ୍ତେ ମରିଯିବେ। ସେମିତି ଆମେ ଗୋଟେ ଥର ଫୁଲମାଡ଼ିରେ ଯାଇଥିଲୁ, କ'ଣ ପାଇଁ କି କ'ଣ ଗୋଟେ ସେଇଟା ଯାଇଥିଲୁ, ସେତେବେଳେ ସେମିତି ରାତି 10ଟାରେ ଆସୁଥିଲୁ, ଆଉ ଫୁଲବାଣୀ ଯାଇକି ଫେରିଲା ବେଳେ ସେ ଘାଟିରେ ବସ୍ଟା ପୁରା ଆଗକେ ପଳେଇ ଆସିଲା, ହେଲେ ସମସ୍ତେ ପୁରା ଅଟକିକି ସମସ୍ତଙ୍କୁ କାଢ଼ିକି ତାପରେ ବସ୍କେ ଇଏ କରିକି ନା ଆସିଲୁ। ଯଦି ଆମେ ସେ ରାତିରେ ମରିଯାଇଥିଲେ କ'ଣ ଭାବିଥିଲେ ସେ ଆମର ଝିଅ ଶୁଣୁନାହାନ୍ତି ନା, ଆମ ସରକାର ଯଦି ଆମ କଥା ଯଦି ଶୁଣୁଥାନ୍ତେ ସରକାର ବୋଲି ତ ଏତେ ଦିନ ଆମର ଗାଁ ବ୍ରିଜ୍ ହେଇସାରିଥାନ୍ତେ କି ବସ୍, ଲକ୍ଷ୍ମୀ ବସ୍ ବି ଏବେ ପର୍ଯ୍ୟନ୍ତ ଚାଲୁନାହିଁ, କାଲି ପର୍ଯ୍ୟନ୍ତ ଚାଲୁଛି କହୁଛନ୍ତି, ନହେଲେ ସବୁ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଚାଲୁନି, ଆମର ପଞ୍ଚାୟତ କ'ଣ ପାଇଁ ଚାଲୁନାହାନ୍ତି? ସରକାର ତ କହୁଛନ୍ତି ପଞ୍ଚାୟତ ପଞ୍ଚାୟତ ଲକ୍ଷ୍ମୀ ବସ୍ ଯାଉଛି, ଆପଣଙ୍କ ପଞ୍ଚାୟତରେ ଆସୁନି? ଆମ ପଞ୍ଚାୟତରେ ଆସି ନାହିଁ, ହେଲେ କାଲି ପରଦିନ ବୋଧେ ଆସିଛି, ନହେଲେ ଏତେ ଦିନ ହେଲା ଯେଉଁ ଦିନ ଠାରୁ କହୁଥିଲେ ହେଲେ କେବେ ବି ଆସିନାହିଁ। ଯେ ଏଇଠୁ ତ ତମକୁ ତମ ପଞ୍ଚାୟତ ବି ଆସିଲେ ଲଙ୍କାଗଡ଼ ସେଇଠିକି ଆସିଲେ ବି ତ ଏଇଠୁ ଯିବାକୁ ପଡ଼ିବ, ହଁ ଯିବାକୁ ପଡ଼ିବ ବାଧ୍ୟ, ସେଥିପାଇଁ ତ ଆମେ ଏଠି ଯଦି ବ୍ରିଜ୍ ହେତା ଆମର ଆମର ପଞ୍ଚାୟତ ତ ଏପଟେ ସେପଟେ ସମସ୍ତେ ସବୁ ସେଠୁ ଆଣିକି ନେବାର କଥା କି ନାହିଁ, ହେଲେ କାହିଁକି ଆମକୁ ଆମେ ସେଠି ଯିବା ପାଇଁ ପଡ଼ୁଛି, ସେଟା ଆମେ ଆମ ପାଖେ ଆସୁ ବସ୍, ବ୍ରିଜ୍ ହଉ ରାସ୍ତା ହଉ ତାପରେ ଆମେ ପାଖେ ଆସିଲେ ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।